आमे सबू रेडी ହେଇକି କୁଆଡ଼େ ବାହାରିଲୁ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଏବେ ସଫର ଆରମ୍ଭ କରିବା। शुरू हो गया हम सफर तू हो କିଛି ବାଟ ଗଲା ପରେ ଆମେ ଆସି ହୋଟେଲରେ ପହଞ୍ଚିଲୁ। ଏବେ ସମସ୍ତେ ମିଶିକି ସକାଳର ଜଳଖିଆ କଲୁ। ଚାଲନ୍ତୁ ପୁଣି ଥରେ ଆମ ସଫର ଆରମ୍ଭ କରିବା। है मस्तियों का जहां सफर की राह हर पल है एक अरमान छोड़ो जो था बस देखो जो है सफर ଜଙ୍ଗଲର ରାସ୍ତା ଦେଇ ଆମେ ଫୁଲବାଣୀରେ ପହଞ୍ଚିଲୁ। ଫୁଲବାଣୀରେ ପହଞ୍ଚିଲା ପରେ ଚାଲନ୍ତୁ ଏବେ ନାନାଙ୍କ ଘର ଭିତରକୁ ଯିବା। ଆଜି ଏଠି 11 କାମର ପୂଜା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏଠି ଦେଖନ୍ତୁ ଭୋଜି ପାଇଁ ସବୁ ପ୍ରସ୍ତୁତି ଚାଲିଛି। ତାପରେ ଆମେ ଫାଲୁଦା ପିଇବା ପାଇଁ ଗଲୁ। ଶେଷରେ ଭୋଜି ଖାଇବାକୁ ଗଲୁ।